ଆର୍ କେ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେହେତୁ ପରୀକ୍ଷା ଟିକେ ଥିଲା ବୋଲି ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଆଉ କିଛି ପିଲାଙ୍କର କ୍ଲାସ୍, ଯେଉଁ 10 ଡେଜ୍ର କ୍ଲାସ୍ ଥିଲା ମୋର, ସେଇଟା ବହୁତ ଆନନ୍ଦଦାୟକ ଥିଲା। ପିଲାମାନେ, ନୂଆ ନୂଆ ପିଲାଙ୍କ କତୁରୁ କିଛି ଶିଖିବାକୁ ମିଳିଥିଲା ଆଉ ପିଲାଙ୍କୁ ବି କିଛି ଶିକ୍ଷା ଦେବା ପାଇଁ ପଡ଼ିଥିଲା। ଗୋଟେ ଲେକ୍ଚର, ଗୋଟେ ଅଧ୍ୟାପକର ଗୋଟେ ଭଲ ଗୁଣ ହେଉଛି, ଯଦି ରାତିରେ ଭଲ ଟିଚର ଷ୍ଟୁଡ଼େଣ୍ଟ ହେଇପାରିବ, ତାହେଲେ ସକାଳେ ଭଲ ଲେକ୍ଚର ବା ଟିଚରଟେ ହେଇପାରିବ। ଆଗେ ଭଲ ଷ୍ଟୁଡ଼େଣ୍ଟ ହୋଇକି ପଢ଼ିଲେ ରାତିରେ, ତା ପରଦିନ ସେ ଜଣେ ଭଲ ଲେକ୍ଚର ବା ଟିଚର ହେଇପାରିବ। ଆଉ ସେଇଟା ମୁଁ ଦେଖିଥିଲି ପିଲାଙ୍କ ନିକଟରେ। ପିଲା ବହୁତ ବି ଯାହା ଟାସ୍କ ଦିଆ ହେଉଥିଲା, ସମସ୍ତେ କରୁଥିଲେ। ମୁଁ ବି ପିଲାଙ୍କ କତୁରୁ ବହୁତ ଟିକେ ଫିଡ଼ବ୍ୟାକ୍ ପାଇଥିଲି। କିଛି ପିଲା ଲେଖିଥିଲେ ବି, "ସାର୍, ଆମେ କିଛି ନୂଆ ଶିଖିବାକୁ ପାଇଲୁ ଏ କ୍ଲାସ୍ରେ।" ଆଉ ବହୁତଙ୍କର ବି ଥିଲା, "ସାର୍, ଆମେ ନୂଆ କିଛି ଶିଖିବୁ ଆଉ ଆପଣଙ୍କ କ୍ଲାସ୍ ଉପରେ ଆମେ ବି ବହୁତ କିଛି ହସି ହସେଇବା ପାଇଁ ଯେଉଁ ଚେଷ୍ଟା, ସେଟା ଆମେ ଶିଖିଥିଲୁ।" ଆଉ କିଛି ପିଲା ବି କହିଥିଲେ, "I can do it, we can do it, ଆମେ ନିଶ୍ଚିନ୍ତ ପାରିବୁ ସାର୍।" ଏଭଳି ମତବ୍ୟକ୍ତ କରି ଯାଇଥିଲେ। ଆଉ ଗୋଟିଏ କଥା ହେଉଛି, ଆପଣ ଯଦି ଭଲ ଷ୍ଟୁଡ଼େଣ୍ଟ ହେଇପାରିବେ, ତାହେଲେ ଭଲ ଲେକ୍ଚରଟି ହେଇପାରିବେ। ଆଉ ପିଲାମାନଙ୍କୁ ଚେଷ୍ଟା କରିବେ, ପିଲାମାନଙ୍କୁ ବି ପଜିଟିଭ୍, ଆସ୍ତିବାଚକ ଚିନ୍ତାଧାରା ଦ୍ୱାରା ଯେଉଁଟା ହେଇଥାଏ, ଅନ୍ୟ କେଉଁଥିରେ ହେଇନଥାଏ। ଆପଣ ଯଦି କ୍ରୋଧ ଆଉ ମନୋଭାବରେ ପିଲାଙ୍କୁ ନେଇକି ଆଗକୁ ବଢ଼ିବେ, ଆପଣ ସବୁବେଳେ ହାରିଯିବେ। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମେ ବି ହସିବ, ତୁମ ପରିବାର ହସିବ। କେବଳ ଟିକିଏ ହସି ହସିବାକୁ ଚେଷ୍ଟା କରନ୍ତୁ। ଜୀବନର ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣ କିଛି ନା କିଛି କରି ବସନ୍ତୁ, ତେବେ ସିନା ଆଗକୁ ଜାଣିବା। ଆଜି ଥିଲା ସେଇଭଳି ଏକ ମୁହୂର୍ତ୍ତରେ। ଆମେ ଯେତେବେଳେ ଆଗକୁ ବଢ଼ନ୍ତି, ବହୁତ ବାଧାବିଘ୍ନ ଆସେ। ପିଲାମାନଙ୍କର ବହୁତ ମେସେଜ ମୁଁ ଦେଖିଥିଲି ବା ତାଙ୍କ କତୁରୁ ମତାମତ ବି ଥିଲି, ଯେଉଁ ମତାମତରେ ସମସ୍ତଙ୍କ ଥିଲା, "ସାର୍, ଆମେ କିଛି ନୂଆ ଶିକ୍ଷା ପାଇଲୁ।" ବହୁତ ଖୁସି ଲାଗିଥିଲା। ସମସ୍ତଙ୍କର ତ ମତାମତ କୁ କହିହେବନି, କାରଣ ସମସ୍ତଙ୍କର ମତାମତରେ କିଛି ନା କିଛି ଗୋଟେ ଭିନ୍ନତା ମଧ୍ୟରେ ଏକତା ଭାବ ସୃଷ୍ଟି ହେଇଥିଲା। ପିଲାମାନଙ୍କୁ, ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମ ବି ହସିବ, ତୁମ ପରିବାର ହସିବ। କିଛି ପିଲା, ଗୋଟେ ପିଲାଟି ଆପଣ ମୋତେ କହିଥିଲେ, "ସାର୍, ମୁଁ ଯେବେଠୁ ଆପଣଙ୍କ କତିରେ କ୍ଲାସ୍ କରିଥିଲି, ସେ ପର୍ଯ୍ୟନ୍ତ ମୁଁ ଟିକେ ଗୋଟେ ମୁଡ଼ରେ ପରିବର୍ତ୍ତନ କରିଥିଲି। ମୁଁ ଆସିଥିଲି କଲେଜରେ ବାସ୍ ପଢ଼ିବି, କିନ୍ତୁ ମୁଁ ଜାଣିନଥିଲି କଲେଜରେ ପଢ଼ିବା ସହିତ ମୋର ବି କଲେଜ ପ୍ରତି କିଛି କର୍ତ୍ତବ୍ୟ ରହିଛି।" ସେଇଟା ସେଇ ପିଲାଙ୍କ ଭିତରେ ଫୁଟି ଉଠିଥିଲା। ବହୁତ ଭଲ ଲାଗିଥିଲା ସମସ୍ତଙ୍କର ମତାମତ ଶୁଣି। ଯେଉଁ 10 ଡେଜ୍ ଟୁ 15 ଡେଜ୍ କ୍ଲାସ୍ ଥିଲା, ତା ନିଶ୍ଚିନ୍ତ ଭାବେ ଗୋଟେ ପ୍ରେରଣାଦାୟକ ଥିଲା ଆଉ କିଛି ବି ଶିଖିବା ପାଇଁ ପଡ଼ିଥିଲା। ମୋର ବହୁତ ଭଲ ଷ୍ଟୁଡ଼େଣ୍ଟ ଯେଉଁମାନେ, ବହୁତ ସମସ୍ତେ, ବହୁତ ସମସ୍ତେ ଏଠି। କାରଣ ଯଦି ଜଣେ ଦୁଷ୍ଟାମି କରୁଛି ନା, ତାହାର ଅର୍ଥ ତାକୁ ମାଡ଼ ନୁହେଁ, ତାହାର ଅର୍ଥ ତାର ଗାଳି ନୁହେଁ। କେବଳ ହସି ହସିବାକୁ ଚେଷ୍ଟା କର, ସବୁ କିଛି ବଦଳିଯିବ। ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମେ ବି ହସିବ, ତୁମ ପରିବାର ବି ହସିବ। କିଛି ପିଲା ବି ଲାଷ୍ଟରେ ମତାମତ କହିଥିଲେ, କହିଥିଲେ, "ସାର୍, ଆମେ ଯାହା ଶିଖିଥିଲୁ ତାହା ହାଇସ୍କୁଲରେ ଶିଖିଥିଲୁ ବି କଲେଜରେ ବହୁତ ଟାଇଟ୍। ହଁ, କଲେଜରେ ଟାଇଟ୍, କିନ୍ତୁ କିଛି ଶିଖିବାର ଆପଣ ଆମକୁ ଶିଖେଇ ଦେଇଛନ୍ତି। ଆମେ ଯେତେବେଳେ କ୍ଲାସ୍ରେ ଭଲ ଲାଗେନି, ଆମେ ପଳେଇ ଯାଉ, ଆପଣ ସେଇ ସେମ୍ ଟପିକ୍ ଉପରେ ଆପଣ ଆମକୁ ବୁଝେଇକି ଏମିତି ବୁଝାନ୍ତି, ସେଇଟା ଆମେ ବୁଝିପାରୁ।" ତେଣୁକରି ଲଣ୍ଠନ ଦେଖୁଛ, ଏହାର ଜଳିବାର ଶକ୍ତି ଯେତେ କମ୍ ହେଉଥିଲେ ମଧ୍ୟ ସେ ଆମକୁ ଶିଖେଇବାର ଭାବନା ବଢ଼ିଦିଏ। ଜୀବନରେ ସବୁବେଳେ କେଉଁଟା ଅସମ୍ଭବ ନୁହେଁ, ସବୁ ସମ୍ଭବ। ଯଦି ଆମେ ଭଲ ପାଠ ପଢ଼ିବା, ରେଗୁଲାର ଟାଇମ୍ ଟେକିଂ କରିବା, ଆମେ ଭଲ ପାଠ ପଢ଼ିପାରିବା। ମୁଁ ଗୋଟେ ମଣିଷ ଜୀବନର ସମସ୍ତଙ୍କର ଗୁରୁର ଆବଶ୍ୟକତା ରହିଛି। ସେଇ ଗୁରୁ ଯେତେବେଳେ ତାର ଭାବନା ସହିତ ଆଗକୁ ବଢ଼େ, ଆଉ ଗୁରୁକୁ ଧରି ଜଣେ ଯଦି ଆଗକୁ ବଢ଼େ, ତାକୁ କେହି ହରେଇ ପାରିବେନି। ଯଦି ଆମେ ଚାହିଁବା, ଜୀବନର ଗୋଟିଏ ସବୁଠାରୁ ବଡ଼ ଶତ୍ରୁ କିଏ ଜାଣିଛ? ଷଡ଼ଯନ୍ତ୍ର। ସବୁଠାରୁ ବଡ଼ ଯନ୍ତ୍ର ଯଦି କୁହାଯାଏ, ଏଇଟା ହେଉଛି ଷଡ଼ଯନ୍ତ୍ର। ଏଇ ଷଡ଼ଯନ୍ତ୍ର ଭିତରୁ ଯିଏ ନିର୍ବୃତ ହୋଇକି ଦୁନିଆକୁ ଆଲୋକ ଦେଖାଏ, ତାଠାରୁ ବଡ଼ ବୁଦ୍ଧିମାନ ଆଉ କେହି ନଥାନ୍ତି। ତେଣୁ ଯଦି ପିଲାଟି ରାଗୁଛି, ଯଦି ଗୋଟେ ପିଲାଟି ଦୁଷ୍ଟାମି କରୁଛି, ତାର ଅର୍ଥ ମାଡ଼ ନୁହେଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ସବୁ କିଛି ବଦଳିଯିବ। ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମେ ବି ହସିବ, ତୁମ ପରିବାର ହସିବ। ପଦ ପଦବୀ ସବୁଦିନ ରହିନଥାଏ, ସ୍ନେହ ମମତା ସବୁଦିନ ପାଇଁ ଥାଏ। ପଦବୀ କେତେ ଦିନ ଥାଏ? ଯେତେ ବର୍ଷ ତୁମ କାର୍ଯ୍ୟକାଳ ଥାଏ, କିନ୍ତୁ ସ୍ନେହ ଆଉ ମମତା ସବୁବେଳେ ଥାଏ। କ୍ରୋଧ ପରିହାର କରି ପଦ ପଦବୀ ମୋହ ଛାଡ଼ି ଦେଖ, ହସି ହସିବାକୁ ଚେଷ୍ଟା କର, ଦେଖିବେ ସବୁ କିଛି ବଦଳିବ। ଆଜି ଯିଏ ପଦବୀ ଲାଳସା ହୁଏ, ଅହଂ ଭାବ ଆଣେ, ଅହଙ୍କାର ଭାବ ଆଣେ, ସେ ଜୀବନରେ ଶେଷ ମୁହୂର୍ତ୍ତରେ ତାକୁ କେହି ପଚାରନ୍ତି। ତେଣୁ ଭଲ ମଣିଷ ହେବାକୁ ହେଲେ ଭଲ ଚିନ୍ତାକୁ ଆପଣାଇବା ପାଇଁ ପଡ଼େ। ଭଲ ଲେକ୍ଚର ବା ଟିଚର ହେବାକୁ ହେଲେ ଭଲ ପ୍ରଥମେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ପଡ଼େ, ତେବେ ଯାଇକି ସିନା ଜାଣିବ। ଯଦି ସାଦା ପନିପରିବାରେ ଯଦି ଭିଟାମିନ୍ ଅଛି, ସାଦା ପନିପରିବାରେ, ଆମିଷ କିଆଁ ଖାଇବା? ତା ନୁହେଁ ଖାଇବାନି। ତେଣୁ ଆମେ ପରସ୍ପର ଜାଣି ରଖିବା ଉଚିତ। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଭଲ ମଣିଷଟିଏ ହେବା, ସେଥିପାଇଁ ଜିଦ୍। ଯାହା ଜଣକୁ ନ ହରାଇଲେ ଆମେ ଆଗକୁ ଯାଇପାରିବାନି। We can do it, I can do it, ତାହା ପ୍ରମାଣିତ କରିଛନ୍ତି। ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏତିକି ଶୁଭେଚ୍ଛା। ତୁମମାନଙ୍କର ମତାମତ ବହୁତ ଭଲ ଥିଲା ଆଫ୍ଟର 15 ଡେଜ୍ କ୍ଲାସ୍ ପରେ। ଆଉ ମୁଁ ଏତିକି କହୁଛି, ନିଶ୍ଚିନ୍ତ ଭାବେ ତୁମେ ସକ୍ସେସ୍ ହେବ। I can do it, ଏଇ ମେସେଜ୍ ଗଲା ପରେ ସମସ୍ତଙ୍କର ଗୋଟେ କଥା ରହିବ, ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାର ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମେ ବି ହସିବ, ତୁମ ପରିବାର ହସିବ। କେବଳ ଟିକିଏ ହସି ହସିବାକୁ ଚେଷ୍ଟା କର। ଧନ୍ୟବାଦ।